ପ୍ରସାଦଟା ଅରୁଆ ଥିଲା ନା ଅରୁଆ ପ୍ରସାଦଟା ଖାଇଦେନି ଏସିଡ୍ ହେଇଯାଉ ତାନେ କାହିଁଲ ମାସି ଖାଇଲୁ ଖାଇଛୁ ନା ଖାଇଲୁ ଖାଲି ଘରଟା କିଛି ହେଉଛି ମାଛର ଆଣିଲା ତା ଉପରେ ସେଠି କିଏ ଆସିଛି କିଏ ଏ କୁତିଟା ଆସିଥିଲା ଆଉ ଟିକେ ପରେ ହାଇ ଟିକେ କୁତିଟା ଖାଲି ମୁହଁ ମାରୁଛୁ ସବୁବେଳେ ଏ ଛୁଆଟା ଗୋଟେ ଛୁଆ ହେଇପାରିକି ଭାରି ଆସିଥିଲା ତାକୁ ପିଣ୍ଟୁ ଆଉ ଅଗ୍ନାହି ସେପାରିକି କାଢ଼ିକିରି ଜାଲ ଦେଇଦେଲା ଗୋଟେ ଛୁଆ ଭାରି ଆସିଥିଲା ପରେ ଏପଟେ କାହିଁ ସେ ଛୁଆଟା କେଜାଣି ଶୋଇଗଲେଣି ଯାଇକି ସବୁ ତା ଭିତରେ ହଁ ଶୋଇଗଲେଣି ଏଠି ଭାରି ଆସିଥିଲା ଗୋଟେ ହେ ଏଇଟା ଏଇ କୁତିଟା ସବୁବେଳେ ଖାଲି ଇଏ କଥା ଆସ୍ତେ ଆସ୍ତେ ଯାଉଛି ନା ଦୌଡ଼ିକି ତା ପାଖକୁ ସାରିଙ୍ଗିକି ଚାଲ ତ ମାରତେ ଯାଉଛି ନା କିସ କେଜାଣି ସେ ତ ବୁଗେଉଛି ନା ଇଏ ଯାଉଛି ଗଲା ଗଲା ତା ମାରିବୁନି ତା କାମୁଡ଼ିବୁନି ତା କାମୁଡ଼ିବୁନି ଯା ହଁ ଲୋ ମା ତା ପାଖକୁ କାମୁଡ଼ିକି ଯାଉଛି ନା ପଳେଇଲା ସବୁ ମୋ ହାତ ଧୋଇନି ଆଉ କୁକୁର ନା ବାପା କୁକୁର ନା ଆମର ଗୋଟେ ନୂଆ କୁକୁର ଆଣିଛେ ନା ତ ବାନ୍ଧିକି ରଖିଛେ ନା ଆମର ଭାତ ଖାଇଲା ମାଛ ଖାଇଛି ନୂଆ ଅତିଥି ଆମ ଘରକୁ ଆସିଛି ନୂଆ ଅତିଥି ଆମ ଘରକୁ ଆସିଛି ନୂଆ ଅତିଥି ଆମ ଘରକୁ ଆସିଛି ନୂଆ ଅତିଥି ପାଣି ଦିଆହେଲା ହେଇ ପାଣି ପିଇ ହେ ପାଣି ପିଇଲା ହଁ ମାନି ପିଉଛୁ ନା ବାବା ମାନି ପିଲା ମାନି ପିଉଛୁ ହାଇ ଦେଖ ହାଇ ନୂଆ ଯିବ ନା ତମେ ଖାଇତେ ଯିବ ନା କେଇଠିକି ଯିବ ନା କେଇଠିକି ଯିବ ଖାଇତେ ଯିବ ନା ହଁ କେଇଠି ପଳେଆ କାମି ଦବୁ ପଳେଆ ବାପା ପଳେଆ କାର୍ଡ ଗଲା ସେ ମୁତି ଦେଇଛି କିଏ କୁତିଟା ନା କୁତିଟା ସିଆଡ଼କୁ ଦେଇଛି ଆମର କେତେ ଆଚାର ହେଇ ଲେମ୍ବୁ ଆଚାର କରିବା ବସେଇଛେ କଞ୍ଚା ଲେମ୍ବୁ ହେଇ କେବେ ଭୋଗଉଛି